କୁନା ଯିବ ମାମୁଁ ଘର କୁଲେଇ କୁଣ୍ଢେଇ ସଜ କର ଆମ କୁନା ଯିବ ମାମୁଁ ଘର କୁଲେଇ କୁଣ୍ଢେଇ ସଜ କର ମାମୁଁ ଘରେ କିଏ ଅଛି ଅଜା ଚାଲୁଥାଏ ଟୁକୁଟୁକୁ ବାଡ଼ି ଚାଲି ତାର ଅଜା ବସିଥାଏ ଦାଣ୍ଡ ଘର ଦଉଡ଼ି ବଳଇ ସରସର ମାମୁଁ ଘରେ କିଏ ଅଛି ଆଈ ଗାଈ ଦୁହୁଥାଏ ଚର ଚର ଦହି ମୁହୁଥାଏ ସରସର ମାମୁଁ ଘରେ କିଏ ଅଛି ମାମୁଁ ସକାଳେ ଉଠଇ ତର ତର କାଠ ଚିରିବାକୁ ଆଗ ଘର ଫଳ କରିବାକୁ ତର ତର ମାମୁଁ ଘରେ କିଏ ଅଛି ଆଈ ମାଇଁ ପିଠଉ ଗୋଟାକୁ ଧରକଡ ଚକୁଳି କରେ ସେ ବଡ଼ ବଡ଼ ଚିତଉ କରେ ସେ ମଡ଼ ମଡ଼ ଖଡ଼ି କାଟା କରେ ଖଡ଼ ଖଡ଼ ଆମ କୁନା ଯିବ ମାମୁଁ ଘର